ମା। ଇଏ ଜଣେ ମା ତା ସନ୍ତାନର ଶୁଭ ମନାସି ଦେବୀ ସମଲେଶ୍ୱରୀଙ୍କ ପାଖକୁ ଧାଇଁ ଆସିଛି। ଦେବୀ ସମଲେଶ୍ୱରୀ ସେ ବି ଜଣେ ମା। ମନ୍ଦିର ଭିତରେ ବସି ତା ଶୁଭ ଆଖିରେ ଜଗତଯାକର ଦୁଃଖକୁ ହରୁଛି। ଇଏ ଭକ୍ତଙ୍କ ଭାବାବେଗ, ଇଏ ଦେବୀଙ୍କ ମହିମା। ଜନଶ୍ରୁତି କହେ, ଏକଦା ଦେବୀ ସମଲେଶ୍ୱରୀ ମନ୍ଦିରର ଦେହୁରୀ ନିଜର କାର୍ଯ୍ୟୋପଲକ୍ଷ ଅନ୍ୟତ୍ର ଯାତ୍ରା କରିଥିଲେ। ତାଙ୍କର ଏକମାତ୍ର କନ୍ୟାକୁ ମାଙ୍କର ପୂଜା କରିବାକୁ ନିର୍ଦ୍ଦେଶ ଦେଇ ଯାଇଥିଲେ। ଦେହୁରୀ କନ୍ୟାର ପୂଜାରେ କିଛି ବ୍ୟତିକ୍ରମ ଦେଖି ଦେବୀ କ୍ରୁଦ୍ଧ ହୋଇ ତାର ପ୍ରାଣ ନିଅନ୍ତି। ଦେହୁରୀ କାର୍ଯ୍ୟରୁ ଫେରି କନ୍ୟାର ମୃତଦେହ ଦେଖି ରାଗରେ ମାଙ୍କ ମୁହଁକୁ ଭୋଗଥାଳି ଫିଙ୍ଗନ୍ତେ ମାଙ୍କର ମୁହଁ ବଙ୍କା ହୋଇଯାଏ। ଏହା କେବଳ ଜନଶ୍ରୁତି ହେଲେ ଏଠି ଭକ୍ତ କହେ, ମା ତାଙ୍କ ଇଚ୍ଛାରେ ଏ ରୂପରେ ଅବତରିଛନ୍ତି। ଦେବୀ ସମଲେଶ୍ୱରୀ ସିଏ ମା, ସିଏ କଲ୍ୟାଣମୟୀ ମା। ଇଏ ଜଣେ ମା ତା ସନ୍ତାନର ଶୁଭ ମନାସି ଦେବୀ ସମଲେଶ୍ୱରୀଙ୍କ ପାଖକୁ ଧାଇଁ ଆସିଛି। ଦେବୀ ସମଲେଶ୍ୱରୀ ସିଏ ବି ଜଣେ ମା। ମନ୍ଦିର ଭିତରେ ବସି ତା ଶୁଭ ଆଖିରେ ଜଗତଯାକର ଦୁଃଖକୁ ହରୁଛି। ଇଏ ଭକ୍ତଙ୍କ ଭାବାବେଗ, ଇଏ ଦେବୀଙ୍କ ମହିମା। ଜନଶ୍ରୁତି କହେ, ଏକଦା ଦେବୀ ସମଲେଶ୍ୱରୀ ମନ୍ଦିରର ଦେହୁରୀ ନିଜର କାର୍ଯ୍ୟୋପଲକ୍ଷ ଅନ୍ୟତ୍ର ଯାତ୍ରା କରିଥିଲେ। ତାଙ୍କର ଏକମାତ୍ର କନ୍ୟାକୁ ମାଙ୍କର ପୂଜା କରିବାକୁ ନିର୍ଦ୍ଦେଶ ଦେଇ ଯାଇଥିଲେ। ଦେହୁରୀ କନ୍ୟାର ପୂଜାରେ କିଛି ବ୍ୟତିକ୍ରମ ଦେଖି ଦେବୀ କ୍ରୁଦ୍ଧ ହୋଇ ତାର ପ୍ରାଣ ନିଅନ୍ତି। ଦେହୁରୀ କାର୍ଯ୍ୟରୁ ଫେରି କନ୍ୟାର ମୃତଦେହ ଦେଖି ରାଗରେ ମାଙ୍କ ମୁହଁକୁ ଭୋଗଥାଳି ଫିଙ୍ଗନ୍ତେ ମାଙ୍କର ମୁହଁ ବଙ୍କା ହୋଇଯାଏ। ଏହା କେବଳ ଜନଶ୍ରୁତି ହେଲେ ଏଠି ଭକ୍ତ କହେ, ମା ତାଙ୍କ ଇଚ୍ଛାରେ ଏ ରୂପରେ ଅବତରିଛନ୍ତି। ଦେବୀ ସମଲେଶ୍ୱରୀ ସିଏ ମା, ସିଏ କଲ୍ୟାଣମୟୀ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।